ମୋ ହାତରେ ଏବେ ଯେଉଁ ସୁନ୍ଦର ପକୋଡ଼ାଟା ଅଛି ନା, ସେଇଟା ହେଉଛି ପଣସ କଠାର ପକୋଡ଼ା। ଆସନ୍ତୁ, ତାର ରେସିପି ମୁଁ ଆପଣମାନଙ୍କୁ ବତାଉଛି। ମୁଁ ଜାଣିଛି ଆପଣମାନେ ବହୁତ ପ୍ରୋ, ସବୁ ଜାଣିଥିବେ, ହେଲେ ବି ମୁଁ ଉପରେ ପଡ଼ିକି ଟିକେ କହିବା କଥା। ଆଉ ଏବେ ଯେଉଁ ଦେଖୁଛନ୍ତି ପଣସ ଗୁଡ଼ାକ, ସେଗୁଡ଼ାକ କଟା ହେଇ, ଧୁଆ ହେଇ, ତାକୁ ସିଝା ସରିଲାଣି। ମୁଁ ଏବେ ଦେଖାଉଛି, କାରଣ ସେଥିରେ ମୋର କିଛି ଭୂମିକା ନଥିଲା, ତ ମୁଁ କାହିଁକି ଦେଖେଇଥାନ୍ତି? ସତ କଥା କହିବାକୁ ଗଲେ ମୁଁ ଶୋଇପଡ଼ିଥିଲି ଆଉ ମୋ ମା ମୋତେ ଡାକି ନାହିଁ, ଏତିକି ସବୁ କାମ କରିଦେଇଛି। ଏବେ ମୋ କାମ ଆରମ୍ଭ। ପଣସ କଠାକୁ ମୁଁ ଏବେ ଟିକେ ଗ୍ରାଇଣ୍ଡର ବୁଲେଇଦେଲି, ଦରଦର ଖଣ୍ଡା କରିଦେଲି, କାରଣ ପଣସ କଠାର ପିସ୍ ଭିତରକୁ ମସଲା ଯିବନି ଆଉ ସେଇଟା ଟେଷ୍ଟି ଲାଗିବନି। ସେଥିପାଇଁ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ପକାଇକି ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ମୋର ମନେ ପଡ଼ୁଛି, ମୁଁ ସେଥିରେ ରସୁଣ ପକେଇନି, ଚିକେନ୍ ମସଲା ପକେଇନି ଆଉ ଭୃସଙ୍ଗ ପତ୍ର ପକେଇନି। ପକେଇଲି। ଦେନ୍ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଚକଟି ଦେଲି। ଚକଟିକି ତାକୁ ଛଣାଛଣି କରିବା ଷ୍ଟାର୍ଟ କରିଦେଲି। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ହେଇଥିଲା। ମଷ୍ଟ ଟ୍ରାଏ କରନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କଲା ବାଲା ପକୋଡ଼ା। ଏବେ ତାର ସାଉଣ୍ଡ ଟିକେ ଶୁଣି ଦିଅନ୍ତୁ। ବହୁତ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଇଲୋ ମା, ଥକି ଗଲି ଏତିକି କାମ କରିକି। ଯାଉଛି ଏବେ ଖାଇବି। ଖାଇବ ବୋଲି ଟିକେ ମଣିଷ କେତେ କଷ୍ଟ କରିବାକୁ ନ ପଡୁଛି ଏଠି। ଆପଣମାନେ ବି ବନେଇକି ଖାଇ ଦିଅନ୍ତୁ।